ନମସ୍କାର, ମୁଁ ନରେଶ, ସ୍ୱାଗତ କରୁଛି ଟାଇମ୍ସ ଓଡ଼ିଆକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ରେଳ ସଦନ ନିକଟସ୍ଥ ଧାରଣା ଦେବାକୁ ଆସିଛନ୍ତି ଭୀମ ସେନା। ତ ଏଠି ଧାରଣା ଦେବାର ମୁଖ୍ୟ କାରଣ ହେଉଛି ଶ୍ରମିକମାନଙ୍କୁ ମିଳୁନି ତାଙ୍କର ଅର୍ଥ, ଆଉ ସେ କ'ଣ ଚାହୁଁଛନ୍ତି ତାଙ୍କ ଦାବିରେ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଛୁଟି ମଧ୍ୟ ମିଳୁନାହିଁ। ତ ଜୟ ଭୀମ ସାର୍, ଆପଣଙ୍କ ଦାବି କ'ଣ? ଆମର ଦାବି ଅଛି ଯେ ଶ୍ରମିକମାନଙ୍କୁ ଯେଉଁ ଶୋଷଣ କରାହେଉଛି ତାହା ବନ୍ଦ କରାହେବ। କେମିତି ଶୋଷଣ ନା, ମାସର 7 ତାରିଖ ସୁଦ୍ଧା ତାଙ୍କୁ ଦରମା ଦିଆଯାଉନାହିଁ, ଏପରିକି 2-3 ମାସ ହୋଇଯାଉଛି। ତାପରେ ତାଙ୍କର ଯେଉଁ ସୋସିଆଲ ସିକ୍ୟୁରିଟି ଅଛି, PF ଅଛି, ESI, ତାଙ୍କର ଯେତିକି ଅଂଶଧନ ଦେବା କଥା ସେତିକି ଡିପୋଜିଟ୍ ହେଉନି। ଅଲଗା କଥା ହେଉଛି ତାଙ୍କର ଯେଉଁ ୟୁରିନାଲ ବ୍ୟବସ୍ଥା ଆଉ ପାଣି ଡ୍ରିଙ୍କିଂ ୱାଟର ବ୍ୟବସ୍ଥା, ତାକୁ ବି ଆଡିକୁଏଟଲି ପ୍ରୋଭାଇଡ଼ କରାହେଇନି। ସବୁଠାରୁ ବଡ଼ କଥା ହେଉଛି ତାଙ୍କର ଗୋଟେ ଠିକାଦାର ଥିଲେ ଅପର ଗିଅର୍ର, ମହାଲକ୍ଷ୍ମୀ ଟ୍ରେଡର୍ସ, ସେ ତାଙ୍କଠାରୁ ବିଗତ 28 ମାସର ପ୍ରାୟ 1000-1000 ଟଙ୍କା କାଟି ନେଇଛନ୍ତି। ଏ ବାବଦରେ ସେମାନେ CDO, DME, ସିନିୟର DME ଅଭିଯୋଗ କଲା ମଧ୍ୟ ତାଙ୍କର ଅଭିଯୋଗ ଏମାନେ କର୍ଣ୍ଣପାତ କଲେ ନାହିଁ। ବାଧ୍ୟ ହୋଇକି ସେମାନେ ରେଳ ବିଭାଗ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅଭିଯୋଗ ଦିଆଗଲା। ଅଭିଯୋଗ ଦିଆଗଲା ପରେ ବି ତାଙ୍କର ଯେଉଁ ରିପ୍ଲାଏ ଥିଲା ଅତି ଆଶ୍ଚର୍ଯ୍ୟଜନକ ରିପ୍ଲାଏ। ସେ ରିପ୍ଲାଏରୁ ଜଣାପଡ଼ୁଥିଲା ଯେ ରେଳ ବିଭାଗର ଏତେ ବଡ଼ ବଡ଼ ଅଫିସର ତାଙ୍କର ଶ୍ରମିକ ଆଇନ ଉପରେ କିଛି ବି ଜ୍ଞାନ ନାହିଁ। ସେମାନେ ସବୁ ଦାୟିତ୍ୱକୁ ଠିକାଦାର ଉପରେ ଛାଡ଼ି ଦେଇକି ନିଜେ ଗୟା ତୁଳସୀ ସାବ୍ୟସ୍ତ ହୋଇଛନ୍ତି, ଯେଉଁଟାକି ହେବା କଥା ନୁହଁ। ତ ତାଙ୍କର ଦାୟିତ୍ୱ, ଆମର ଦାବି, ତାଙ୍କର ଦାୟିତ୍ୱ ସେମାନେ ବୁଝନ୍ତୁ ଆଉ ତାଙ୍କର କାର୍ଯ୍ୟ ନିର୍ବାହ କରନ୍ତୁ। ସାର୍, ଆପଣଙ୍କର ଦାବିଟା? ଆମର ଦାବି ହେଉଛି ତାଙ୍କର ଯେଉଁ ଠିକାଦାର 28,000 ଟଙ୍କା ପ୍ରତି ୱାର୍କମ୍ୟାନ୍ ଠାରୁ କାଟି ନେଇଛନ୍ତି, ତାଙ୍କର ୱିଥ୍ ଇଣ୍ଟରେଷ୍ଟ ସେ ଫେରାଇବେ, ଆଉ ତାଙ୍କର ଯେଉଁ ଲିଗାଲ ଦରକାର ଖର୍ଚ୍ଚ ହୋଇଛି ସେଗୁଡ଼ା ତାକୁ ୱାପସ କରିବେ। ତାପରେ ପ୍ରତି PF, ESI ସବୁ ସାମାଜିକ ସୁରକ୍ଷା ଦେବେ, ବୋନସ ଦେବେ, ଗ୍ରାଚୁଇଟି ଦେବେ, ମିନିମମ 26 ଦିନର, ମାସକୁ 26 ଦିନର କାମ ଦେବେ। କାରଣ ଦେଖାଯାଇଛି ଯେ ଜମା 15-16 ଦିନ କାମ ଦେଉଛନ୍ତି, ଯାହାଫଳରେ କି ଗୋଟେ 8-10 ହଜାରରେ ଲୋକ ବଞ୍ଚିବା ମୁସ୍କିଲ। ତେଣୁ ତାଙ୍କର 26 ଦିନର ଦାବି, ଏଇଟା ପୁରା ମାଣ୍ଡାଟୋରୀ। ଆଜ୍ଞା, ତ ଆପଣ ଆଗାମୀ ଏଇ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ଆପରେ ଆପଣ କ'ଣ କରିବେ? ଇଏ ଆମେ ଧାରଣା ଦେଲୁ, ତାଙ୍କୁ ଚେତାବନୀ ଦେଇଥିଲୁ, 18 ସୁଦ୍ଧା ଆମକୁ ରିପ୍ଲାଏ ମିଳିଲା ନାହିଁ। ତେଣୁ ଆଇନ ଅନୁସାରେ ଆମେ ଧାରଣା ଦେଲୁ, ଯାହା ଲେଖିକି ଦେଇଥିଲୁ। ଆ ଦେହରେ କ'ଣ କରାହେବ ନା, ବର୍ତ୍ତମାନ ଆମର ଗୋଟା ଟିମ୍ ଖାରବେଳନଗର ଥାନାକୁ ଯିବେ, ସେମାନେ ଏଇ ଯେଉଁ ଅଫିସର ଆଉ ଠିକାଦାରଙ୍କ ବିରୁଦ୍ଧରେ FIR ଦେବେ। ବିଶେଷ କରି ଆ ଦେହରେ SC ST ର ୱାର୍କମ୍ୟାନ୍ ମାନେ ବେଶୀ ଅଛନ୍ତି, ଏଠି ଆଟ୍ରୋସିଟି ଆକ୍ଟ ଲଗା ହୋଇକି FIR ଦିଆହେବ। ଆଉ ଆମର ଗୋଟା ଟିମ୍ ସେଠି ଦାବି କରିବେ, ଯେପର୍ଯ୍ୟନ୍ତ FIR ରେଜିଷ୍ଟ୍ରି ହୋଇକି ଏଠି ଇନ୍ଭେଷ୍ଟିଗେସନ୍ ନ ହୋଇଛି, ଆମେ ରାଜରାସ୍ତାରୁ ଉଠିବୁ ନାହିଁ।